ଗୁରୁ ଆଉ ଚେଲା ମାଛ କଣ୍ଟଟିକୁ ଧରି ଜୋର ଜୋର ଦୌଡ଼ିବାକୁ ଲାଗିଛନ୍ତି। ଦୌଡ଼ ଦୌଡ଼, ଯେତେ ଦୌଡ଼ିବା କଥା ଦୌଡ଼, ଆଜି ତମକୁ ମୁଁ ଜମା ଛାଡ଼ିବିନି। ଆରେ ଗୁରୁଜୀ, ଜୋର ଜୋର ଦୌଡ଼, ନହେଲେ ସେ ବଲ୍ଲୁ ଆମକୁ ଯଦି ଧରିଦବ ନା, ଆମର ବିରିୟାନୀ କରି ଜଙ୍ଗଲ ସାରା ବାଣ୍ଟି ଦବ। ଦୌଡ଼ ଦୌଡ଼, ଜୋର ଦୌଡ଼। ଆରେ ତୁ ମୋତେ ଜୋସ୍ ଦେବା ବଦଳରେ ମୋତେ ତୁ ଡରଉଛୁ? ହାଁ, ଆରେ ମୋ ଦ୍ୱାରା ଯେତିକି ହେଉଛି ମୁଁ ସେତିକି ତ ଦୌଡ଼ୁଛି। ଜାଣୁଛୁ ତ ମୁଁ ବୁଢ଼ା ହେଇଗଲାଣି। ଆରେ ଗୁରୁଜୀ, ତମେ ଯେତିକି ଜୋରରେ ଦୌଡ଼ୁଛ ତାକୁ ଦୌଡ଼ିବା କୁହାଯାଏନି, ତାକୁ ଚାଲିବା କୁହାଯାଏ। ଏତିକି ଧୀରେ ଧୀରେ ଦୌଡ଼ିଲେ ତ ସେ ବଲ୍ଲୁ ଆମକୁ ଧରିଦବ। ଏତେ ଦିନ ହେଲା ତମେ ଦି ଜଣ ମୋତେ ମୂର୍ଖ ବନଉଥିଲ, ଆଉ ତମ ମୂର୍ଖାମିରେ ମୁଁ ପଡ଼ିଯାଇଥିଲି। ହଉ, ଆଜି ତମକୁ ଜମା ଛାଡ଼ିବିନି। ତମକୁ ମୁଁ ସତରେ ଭଗବାନ ମାନି ନେଇଥିଲି। ରହ ରହ, ତମକୁ ଆଜି ଦଉଛି ରହ। ତମେ ମୋ ଜଙ୍ଗଲବାସୀଙ୍କ ସାଙ୍ଗରେ ଧୋକାବାଜି କରିଛ, ତମକୁ ତ ମୁଁ ଜମା ଛାଡ଼ିବିନି। ରହ ରହ, କୁଆଡ଼େ ଯାଉଛୁ ରହ। ଆଉ ସେ ଦି ଜଣ ଦୌଡ଼ି ଦୌଡ଼ି ଯାଇ ଗୋଟିଏ ବୁଦାମୂଳେ ଲୁଚିଗଲେ। କିନ୍ତୁ ଭାଲୁଟି ତାଙ୍କ ପଛରେ ପଛରେ ଗୋଡ଼େଇଥାଏ, ଆଉ ଭାଲୁ ଗୋଡ଼େଇ ଗୋଡ଼େଇ ଯାଇ ଗୋଟିଏ ଜାଗାରେ ରହିଲା। ଆରେ ସେ ଦି ଜଣ ହାରାମି ମୋ ଆଗରେ ଆଗରେ ତ ଦୌଡ଼ୁଥିଲେ, କେଜାଣି କୁଆଡ଼େ ପଳେଇଲେ, କୋଉଠି ଲୁଚିଗଲେ? ଏମିତି କିଛି ନୁହଁଟି, ମୋତେ ଦେଖି କୋଉ ବୁଦାମୂଳେ ଲୁଚି ଯାଇଛନ୍ତି। ଗୋଟିଏ ଜୋର ଆବାଜରେ ଗୋଟେ ଚେତାବନୀ ୟାଙ୍କୁ ଦେଇଦେଉଛି, ଯଦି ଏଇଠି କୋଉଠି ଏମାନେ ଥିବେ ସେ ସମଝିଯିବେ। ତମେ ଦି ଜଣ ଯୋଉଠି ବି ଲୁଚିକି ଥା, ମୋର ଗୋଟିଏ କଥା ଶୁଣିଦିଅ। ଯଦି ତମେ ମୋ ଜଙ୍ଗଲରେ ଆଉ କେବେ ବି ଆସିଛ, ତମ ଦି ଜଣଙ୍କ ପାଇଁ ଜମା ଭଲ ହବନି। ଏଇଥର ତ ମୁଁ ତମକୁ ଛାଡ଼ି ଦଉଛି, ଆଉ ଥର କିନ୍ତୁ ଜମା ଛାଡ଼ିବିନି। ଏହା କହି ଭାଲୁଟି ସେ ଜାଗାରୁ ଚାଲିଗଲା। ଆଉ ଭାଲୁ ଯିବା ପରେ ଗୁରୁ ଆଉ ଚେଲା ସେ ଜାଗାରୁ ବାହାରକୁ ଆସି ଗୋଟିଏ ଗୁପ୍ତ ଜାଗାକୁ ଆସିଗଲେ। ଆରେ ଗୁରୁଜୀ, ଆଜି ତ ଟିକେ ଟିକେରେ ବଞ୍ଚିଗଲେ, ଆଉ ଏମିତି ସୁଯୋଗ କେବେ ମିଳିବନି, ନହେଲେ ସେ ଭାଲୁ ଆମକୁ ଜୀବନରୁ ମାରି ଦେଇଥାନ୍ତା ଆଜି। ହଁ, ତୁ କହୁଛୁ ତ ସତ କଥା, କିନ୍ତୁ ଆମ ବେଳା ସଦାବେଳେ ଖରାପ ପଡ଼ିବନି, ଜାଣିଦେଇଥା। ଏ ବାଜି ଆମର ଯୋଜନା ବିଫଳ ହେଇଗଲା, କିନ୍ତୁ ଆଉ କେବେ ଆମର ଯୋଜନାକୁ ବିଫଳ ହେବାକୁ ଦବାନି। କିନ୍ତୁ ଗୁରୁଜୀ, ସେ ଯୋଜନାଟା ତ ଆପଣଙ୍କ ଯୋଗୁଁ ଫସର ଫାଟିଗଲା। ମୁଁ ଆପଣଙ୍କୁ ମନା କରୁଛି, ଛେଳିକି ଖାଆନ୍ତୁନି ଖାଆନ୍ତୁନି। ମାଙ୍କଡ଼ ଗଛରେ ବସିକି ସବୁ ଦେଖୁଛି, ଆପଣ ମାନିଲେନି। ଆଉ ମାଙ୍କଡ଼ ଯାଇକି ସବୁ ଜଙ୍ଗଲରେ କହିଦେଲା, ଭାଲୁ ଜଙ୍ଗଲରେ ଆମକୁ ଭଲ ଭଲ ଖାଇବା ମିଳୁଥିଲା, ଆପଣ ସେଇ ଯୋଜନାରେ ଆମର ପାଣି ପକେଇଦେଲେ। କିଛି କଥା ନାହିଁ, ଏଇ ପୃଥିବୀରେ କ'ଣ ଗୋଟିଏ ଜଙ୍ଗଲ ଅଛି? ଆଉ ଗୋଟେ ଜଙ୍ଗଲକୁ ଯିବା, ଆଉ ନୂଆ ଯୋଜନା ତିଆରି କରିବା। ହଉ ଗୁରୁଜୀ, ଠିକ ଅଛି। ହଉ, ଏବେ କୁହ, କୋଉ ଜଙ୍ଗଲକୁ ଯିବା କୁହ। ନାଇଁ ନାଇଁ, ଏ ବାଜିକା ଆମେ ସାଙ୍ଗ ହୋଇ ଯିବାନି, ଆମେ ଅଲଗା ଅଲଗା ଯିବା। ଆମେ ସାଙ୍ଗ ହୋଇକି ଗଲେ ଆମକୁ ସମସ୍ତେ ଚିହ୍ନି ଯାଉଛନ୍ତି, ଏଥିପାଇଁ ଆମେ ଅଲଗା ଅଲଗା ରହିବା। କିଛି ନାହିଁ, ଆମେ ମାସେ ଦି ମାସରେ ଗୋଟେ ଥରେ ମିଶିଯିବା ଆସିକି। ଠିକ ଅଛି ଗୁରୁଜୀ, ସେମିତି ଆପଣଙ୍କର ଇଚ୍ଛା। ହଉ ଗୁରୁଜୀ, ଏବେ ମୁଁ ଗୋଟେ ନୂଆ ଜଙ୍ଗଲ ଯିବାକୁ ଭାବୁଛି। ଏ ଚେଲା ତ କୋଉ ନୂଆ ଜଙ୍ଗଲ ଯିବାକୁ ଚିନ୍ତା କରୁଛି। ମତେ ଆଗରୁ ଯିବାକୁ ପଡ଼ିବ। ଯାଉଛି, ମୁଁ ସିଂହ ରାଜାଙ୍କ ଜଙ୍ଗଲକୁ ପଳେଇବି। ସେ ବହୁତ ଦୟାଳୁ, ଆଉ ତାକୁ ମୂର୍ଖ ବନେଇବା ବହୁତ ସହଜ। ଆଉ ଏହା କହି ବାଘ ସିଂହ ଜଙ୍ଗଲ ଆଡ଼କୁ ଚାଲିବାକୁ ଲାଗିଲା। ଆଉ ଏଠି ବିଲୁଆ ଭାବୁଥିଲା କୋଉ ଜଙ୍ଗଲକୁ ଯିବାକୁ। ଆରେ ମତେ ବି କୋଉ ନୂଆ ଜଙ୍ଗଲ ଖୋଜିବାକୁ ପଡ଼ିବ, ନହେଲେ ଭୋକ ଉପାସରେ ମରିବି। ଏଇ ଆଖପାଖରେ ଗୋଟିଏ ବି ଜଙ୍ଗଲ ଅଛି, ସିଏ ହେଲେ ସିଂହର ଜଙ୍ଗଲ। କିନ୍ତୁ ସିଂହ ତ ବହୁତ ଚାଲାକ, ସିଏ ତ ଢୁଙ୍ଗି ବାବାଜୀଙ୍କ ଚକ୍କରରେ ଜମା ବି ପଡ଼ିବନି, ଆଉ ସେ ବହୁତ ଖତରନାକ ବି। ଆରେ ହଁ, ଏଠି ଆଉ ଗୋଟେ ସିଂହର ଜଙ୍ଗଲ ବି ଅଛି, ସିଏ ବାବାଜୀଙ୍କୁ ବହୁତ ମାନେ, ଆଉ ଧାର୍ମିକ ଲୋକଙ୍କୁ ବହୁତ ସ୍ନେହ କରେ। ଯାଉଛି, ତାରି ଜଙ୍ଗଲକୁ ଯିବି, ଆଉ ତାକୁ ମୂର୍ଖ ବନେଇବି। ଆଉ ଏପଟେ ବାଘ ଯାଇ ଶେର ସିଂ ଜଙ୍ଗଲରେ ପହଞ୍ଚିଗଲା। ଆରେ କିଏ ତମେ? ଆମ ଜଙ୍ଗଲକୁ କେମିତି ଆସିଛ? ତମେ ଜାଣିନ ଆମ ଜଙ୍ଗଲରେ ଅଜନବୀୟ ଲୋକଙ୍କର ଆସିବା ଶକ୍ତ ମନା ଅଛି? ଆରେ ମୂର୍ଖ, ତତେ ମୁଁ ଅଜନବୀ ଦେଖାଯାଉଛି? ମୁଁ କୈଳାସ ପର୍ବତରୁ 7 ବର୍ଷ ଯୋଗ କରିକି ଆସିଛି, ଆଉ ମୁଁ ଏମିତି ସେମିତି ବାବା ନୁହେଁ। ମୋ ପାଖରେ ବହୁତ ଶକ୍ତି ଅଛି, ଆଉ ମୁଁ ଏମିତି ସେମିତି ଜଙ୍ଗଲକୁ ଯାଏନି। ଯୋଉ ଜଙ୍ଗଲରେ ଅଧିକ ବିପତ୍ତି ଆସିବାକୁ ଥାଏ, ମୁଁ ସେଇ ଜଙ୍ଗଲକୁ ଯାଏ। ଏହି ଜଙ୍ଗଲର ରାଜାଙ୍କ ଉପରେ ବହୁତ ବଡ଼ ସଙ୍କଟ ଆସିବାକୁ ଅଛି। ଯାଅ, ତମ ରାଜାଙ୍କୁ ଯାଇ କହିଦିଅ, ଯଦି ବଞ୍ଚିବାର ଅଛି ମୋତେ ଆସି ଦେଖା କରୁ। ଯାଅ, ମୁଁ ତାର ବଞ୍ଚିବା ଉପାୟ ତାକୁ କହିଦେବି, ନହେଲେ ଏହି ପୂର୍ଣ୍ଣିମାରେ ତମ ରାଜାଙ୍କର ମୃତ୍ୟୁ ସୁନିଶ୍ଚିତ। ଯାଅ, ତାକୁ କହିଦିଅ ମୋ ପାଖକୁ ଆସିବ, ଯାଅ। ଆଉ ବାଘ କଥା ଶୁଣି ହାତୀ ବହୁତ ଡରିଗଲା, ଆଉ ଦୌଡ଼ି ଦୌଡ଼ି ଯାଇ ତା ମହାରାଜାଙ୍କ ପାଖକୁ ପହଞ୍ଚିଲା। ଆରେ ଗଜରାଜ, ଏତେ ଜଲ୍ଦି ଜଲ୍ଦି ଆପଣ କୁଆଡ଼ୁ ଆସୁଛନ୍ତି? ଆପଣଙ୍କୁ ଦେଖି ମୋତେ ଏମିତି ଲାଗୁଛି ଯେ ଆପଣ କିଛି ଗମ୍ଭୀର କଥା ମୋତେ କହିବାକୁ ଆସିଛ। ହଁ ମହାରାଜ, ସମାଚାରଟା ବହୁତ ଖରାପ ଅଛି। ଆମ ଜଙ୍ଗଲକୁ ଗୋଟେ ସିଦ୍ଧ ବାବା ଆସିଛନ୍ତି, ଯିଏ କହୁଛନ୍ତି କି ସେ ହିମାଳୟରୁ ତପସ୍ୟା କରି ଆସିଛନ୍ତି। ଇଏ ତ ବହୁତ ଖୁସି କଥା, ଏଥିରେ କ'ଣ ଅଛି? ଡରିଯାଇଛ କାହିଁକି? ଏଇଟା ତ ଗୋଟେ ଖୁସି କଥା। ନାଇଁ ମହାରାଜ, ମୁଁ ଡରିଛି ଏଥିପାଇଁ ଯେ ସେ ବାବା ମୋତେ ଗୋଟେ ଭବିଷ୍ୟବାଣୀ କରିଛନ୍ତି। ମହାମନ୍ତ୍ରୀ, ଏମିତି କ'ଣ ଭବିଷ୍ୟବାଣୀ କରିଛନ୍ତି ଯେ ତମ ପୁରା ଡରିଯାଇଛ? କ'ଣ କରିଛନ୍ତି ସେ? ମହାରାଜ, ସେ ବାବା ମୋତେ କହିଲେ ତମ ମହାରାଜାଙ୍କର କୁଣ୍ଡଳୀରେ ଗୋଟିଏ ମୃତ୍ୟୁ ଯୋଗ ଅଛି, ଆପଣ ଆସୁଥିବା ପୂର୍ଣ୍ଣିମାରେ ମରିଯିବେ। ହାଁ ହାଁ ହାଁ, କ'ଣ କହିଲ?
ମୋ କୁଣ୍ଡଳୀରେ ମୃତ୍ୟୁ ଯୋଗ? ମୁଁ ଜଲ୍ଦି ଯାଉଛି ସେ ବାବା ପାଖକୁ। କ'ଣ କହିଲା ସେ? କୋଉ ପଟେ ସେ ଅଛି? ତାପରେ ରାଜା ଡରି ଯାଇ ସେ ବାବା ପାଖରେ ଯାଇ ପହଞ୍ଚିଲା। ତପସ୍ୱୀ ବାବାଙ୍କୁ ଜଙ୍ଗଲର ମହାରାଜଙ୍କର ପ୍ରଣାମ। ଆଉ ରାଜନ୍, ମୁଁ ତମର ଅପେକ୍ଷାରେ ହିଁ ବସିଥିଲି। ଆଉ ଏଇ ଜଙ୍ଗଲରେ ମୁଁ ଖାସ୍ କରି ତମରି ପାଇଁ ହିଁ ଆସିଛି, ତମରି ଉପରେ ଥିବା ବିପଦକୁ ଟାଳିବାକୁ। କ'ଣ ବାବା ଏଇ କଥାଟି ସତ କି ମୋ କୁଣ୍ଡଳୀରେ ମୃତ୍ୟୁର ଯୋଗ ଅଛି ଆଉ ମୁଁ ଏ ପୂର୍ଣ୍ଣିମାକୁ ମରିଯିବି? ହଁ ରାଜନ୍, ତୁମ କୁଣ୍ଡଳୀରେ ମୃତ୍ୟୁର ଯୋଗ ଅଛି ଆଉ ସେ କହୁଛି ତମେ ଏହି ପୂର୍ଣ୍ଣିମାକୁ ମରିଯିବ। ଏଥିପାଇଁ ମୁଁ ତମ ଜଙ୍ଗଲକୁ ଆସିଛି ଏଇ ବିପଦକୁ ହଟାଇବାକୁ। ତମେ ଗୋଟେ ଇମାନଦାର ରାଜା ଆଉ ତମେ ମରିଗଲେ ଜଙ୍ଗଲର କଥା କିଏ ବୁଝିବ? ସେଥିପାଇଁ ମୋତେ ଭଗବାନଙ୍କୁ ଆଡ଼ୁ ପଠାଯାଇଛି କି ତମର ବିପଦକୁ ନାଶ କରିବାକୁ। ମୁଁ ଯାହା କହୁଛି ତମେ ସେୟା କର। ହଁ ବାବା, ହଁ, ତମେ ଯେମିତି କହିବ ମୁଁ ସେମିତି କରିବି। ଜଲ୍ଦି କୁହ, ମୋତେ କ'ଣ କରିବାର ଅଛି? ଏଇଠୁ କିଛି ଦୂର ଗଲେ ଗୋଟେ କଳା ପାହାଡ଼ ପଡ଼ିବ ଆଉ ତମେ ପୂର୍ଣ୍ଣିମା ଯାଏଁ ସେଇ ପାହାଡ଼ ଉପରେ ବସି ତପସ୍ୟା କରିବ ଆଉ ମୁଁ ଏଠି ଜଙ୍ଗଲରେ ବସି ଯଜ୍ଞ କରିବି ଆଉ ମୋର ଚମତ୍କାରୀ ମନ୍ତ୍ର ଦ୍ୱାରା ତମର ମୃତ୍ୟୁର ଦୋଷ ଟଳିଯିବ। ଜଲ୍ଦି ଯାଅ, କାରଣ ପୂର୍ଣ୍ଣିମା ପାଖକୁ ଆସୁଛି। ଆପଣଙ୍କ କଥା ତ ଠିକ୍ ଅଛି, କିନ୍ତୁ ମୋ ରାଜପାଠକୁ କିଏ ସମ୍ଭାଳିବ? ଯଦି ଜଙ୍ଗଲରେ ରାଜା ନ ରହିବ ତାହେଲେ ଜଙ୍ଗଲର ତ ପୁରା ହାଲତ ବିଗିଡ଼ିଯିବ। ସେ ସବୁ କଥା ତ ମୋ ଉପରେ ଛାଡ଼ିଦିଅ। ଖାଲି ତମେ ଜଙ୍ଗଲର ମହାମନ୍ତ୍ରୀକୁ କହିଦିଅ ମୋତେ ଯୋଉ ଜିନିଷ ଦରକାର ମୋତେ ଆଣିକି ସେ ଦେବ, ନହେଲେ ମୁଁ ଜଙ୍ଗଲକୁ ସମ୍ଭାଳି ପାରିବିନି। ଠିକ୍ ଅଛି ମହାରାଜ, ମୁଁ ମୋ ମହାମନ୍ତ୍ରୀକି କହିଦେବି, ସେ ଯାହା ଦରକାର ଆପଣଙ୍କୁ ଆଣିକି ଦେଇଦେବ। ତାପରେ ସିଂହ ଦୌଡ଼ି ତା ମହାମନ୍ତ୍ରୀ ପାଖକୁ ଗଲା। ଦେଖ ମହାମନ୍ତ୍ରୀ, ଗୁରୁଜୀ ମୋତେ ଯେଉଁ ମୃତ୍ୟୁର ଯୋଗ କହିଛନ୍ତି ତା ପାଇଁ ମୋତେ ପାଖରେ ଥିବା କାଳି ପାହାଡ଼ି ଉପରକୁ ଯିବାକୁ ପଡ଼ିବ ଆଉ 15 ଦିନ ସେଠି ବସି ତପସ୍ୟା କରିବାକୁ ପଡ଼ିବ। ଆଉ ଆମ ଜଙ୍ଗଲକୁ ଗୁରୁଜୀ ହିଁ ସମ୍ଭାଳିବେ ଆଉ ଗୁରୁଜୀଙ୍କୁ ଯାହା ଦରକାର ତମେ ନେଇକି ସେୟା ଯୋଗାଇ ଦେବ। ଆଉ ଏହା କହି ଶେର ସିଂ ସେଠୁ ଚାଲିଗଲା। ଗୁରୁଜୀ ଏବେ ଚାଲନ୍ତୁ, ରାଜଗଦ୍ଦି ଆପଣଙ୍କର ଇନ୍ତଜାର କରିଛି। ହଁ ମହାମନ୍ତ୍ରୀ, ଚାଲ, କିନ୍ତୁ ମୋତେ ଜୋରେ ଭୋକ ଲାଗିଛି। ମୋ ପାଇଁ ଛେଳି ମାଂସର ଯୋଗାଡ଼ କର। ମହାରାଜ ତ କାଳି ପାହାଡ଼କୁ ପଳେଇଲେ ଆଉ ମହାରାଜ କହିଛନ୍ତି ତମର ସବୁ ଇଚ୍ଛା ପୂରଣ କରିବା। ତମ ପାଇଁ ଗୋଟିଏ ଛେଳି କାହିଁକି, ତମ ପାଇଁ 100 ଛେଳି ଆଣିବି ହେରି ମୁଁ ଆଜି। ତାପରେ ବାଘ ବସି ଆରାମସେ ଛେଳି ମାଂସ ଖାଇଲା। ଆରେ ବାଃ, କି ବଢ଼ିଆ ଆଇଡ଼ିଆ ବାହାର କରିଛି ମୁଁ ଏଠି। ମୋତେ ତ ଏଠି ବସି ଛେଳିର ମାଂସ ମିଳିଗଲା ଆଉ ରାଜସିଂହାସନ ବି ମିଳିଗଲା। ଆଉ ମୋ ମୁହଁରୁ ଯେଉଁ ଖାଇବା ବାହାରି ଯାଉଛି ଏ ହାତୀ ମୋତେ ଆଣିକି ସେଇ ଖାଇବା ଦେଇ ଦେଉଛି। ଏବେ କେଜାଣି ମୋ ଚିଲ୍ଲା କଥା କାହିଁ ମୋର ମନେ ପଡ଼ୁଛି। କେଜାଣି ସେ ଏବେ କ'ଣ କରୁଥିବ, କୋଉ ହାଲତରେ ଥିବ। ଆରେ ବହୁତ ଜଙ୍ଗଲ ବୁଲିଗଲି, କିନ୍ତୁ କୋଉ ଜଙ୍ଗଲରେ ମୋର ଯୋଜନା କାମ କଲାନି। ଲାଗୁଛି ମୋତେ କୋଉ ନୂଆ ଜଙ୍ଗଲକୁ ଯିବାକୁ ପଡ଼ିବ। କେଜାଣି ଗୁରୁଜୀ କୁଆଡ଼େ ପଳେଇଲେ? ସେ ମୋ ଭଳି ବି ଏମିତି ବୁଲୁଥିବେ ବୋଧେ ମୋତେ ଲାଗୁଛି। ତାପରେ ବିଲୁଆଟି ବୁଲି ସେ ସିଂହ ସିଂର ଜଙ୍ଗଲକୁ ଆସିଗଲା। ଆରେ କିଏ ତମେ? ଏଇ ଜଙ୍ଗଲରେ ତମେ କ'ଣ କରୁଛ? ତମେ ତ ଆମ ଜଙ୍ଗଲର ଜଣାପଡ଼ୁନ। ହଁ, ମୁଁ ଏଇ ଜଙ୍ଗଲର ନୁହଁ, ମୁଁ ସେଇ ଜଙ୍ଗଲକୁ ଯାଏ ଯୋଉ ଜଙ୍ଗଲରେ ସଙ୍କଟ ଆସିବାକୁ ଥାଏ। ଆଉ ଏଇ ଜଙ୍ଗଲ ଉପରେ ମୋତେ ଗୋଟେ ବଡ଼ ସଙ୍କଟ ଦେଖାଯାଉଛି। ମୁଁ ସେଥିପାଇଁ ଏଇ ଜଙ୍ଗଲକୁ ଏଇ ସଙ୍କଟରୁ ଦୂର କରିବାକୁ ଆସିଛି। ଆପଣ ଆମ ଜଙ୍ଗଲକୁ ସଙ୍କଟ ଦୂର କରିବାକୁ ଆସିଛନ୍ତି? ହଉ ବାବା, ମୁଁ ଯାଇକି ଆମ ମହାରାଜଙ୍କୁ ଏଇ କଥା କହିଦେଉଛି। ଏହା ପୂର୍ବରୁ ମୋ ପାଇଁ ଟିକେ ଖାଇବାର ବ୍ୟବସ୍ଥା କରିଦିଅ ହାତୀ ମହାରାଜ। ହଉ ବାବାଜୀ, ମୁଁ ଆପଣଙ୍କ ପାଇଁ କିଛି ଖାଇବାର ଯୋଗାଡ଼ କରିଦେଉଛି। ତାପରେ ହାତୀଟି ଦୌଡ଼ି ବାଘ ପାଖକୁ ଚାଲିଲା। ଗୁରୁଜୀ, ଆମ ଜଙ୍ଗଲକୁ ଗୋଟେ ବଡ଼ ସଙ୍କଟ ଆସିଛି। ଏବେ ଗୋଟେ ବାବାଜୀ ଆମ ଜଙ୍ଗଲକୁ ଆସିଛନ୍ତି। ସେ ମୋତେ କହିଲେ ଆମ ଜଙ୍ଗଲ ଉପରେ ବିପଦ ଅଛି। ଆରେ ମୂର୍ଖ, ତୋତେ କ'ଣ ଲାଗୁଛି ମୁଁ ଥାଉ ଏ ଜଙ୍ଗଲକୁ ସଙ୍କଟ କୁଆଡ଼ୁ ଆସିବ? କିଏ ସେ ବାବା ଯିଏକି ଏଇ ଜଙ୍ଗଲକୁ ଆସିକି ମିଛ କଥା ତୋତେ କହିଲା? ଆରେ ମୋ ଚିଲ୍ଲା ତ ଏଇ ଜଙ୍ଗଲକୁ ଆସିଯାଇନି। ହଉ, ମୁଁ ଯାଇକି ଦେଖୁଛି। ମହାମନ୍ତ୍ରୀ, ତମେ ଏଇଠି ରୁହ, ମୁଁ ଯାଇକି ସେ ବାବା ପାଖରୁ ଭେଟ କରିକି ଆସୁଛି। ରହିଥା ଏଇଠି, ରହିଥା। ତାପରେ ହାତୀକୁ ଏଇ କଥା କହି ବାଘ ସେ ବାବା ପାଖକୁ ଚାଲିଲା। ଆରେ ଇଏ ତ ଆମ ଗୁରୁଜୀ ଆସୁଛନ୍ତି। ଲାଗୁଛି ଗୁରୁଜୀ ବି ଏଇ ଜଙ୍ଗଲରେ ଅଛନ୍ତି। ଆରେ ଗୁରୁଜୀ, ଆପଣ ଏଇ ଜଙ୍ଗଲରେ କ'ଣ କରୁଛନ୍ତି? ଏଇ କଥା ତ ମୁଁ ତୋତେ ପଚାରୁଛି, ତୁ ଏ ଜଙ୍ଗଲରେ କ'ଣ କରୁଛୁ? ମୁଁ ତ ଏଇ ଜଙ୍ଗଲର ମହାରାଜ। ମହାରାଜ? ଆଉ ତମେ ଗୁରୁଜୀ କାହିଁ ମଜା କଥା ମୋତେ କହୁଛ କହିଲ? କେତେବେଳେ ତ ଆପଣଙ୍କୁ ଖାଇବାକୁ ମିଳୁନି ଆଉ ଆପଣ ନିଜକୁ ମହାରାଜ କହୁଛନ୍ତି। ହଁ, ତୁ ଯାହା କହ, କିନ୍ତୁ ଏଇ ସମୟରେ ଏଇ ଜଙ୍ଗଲର ରାଜା ମୁଁ। ଏଇ ଜଙ୍ଗଲର ରାଜାକୁ ମୁଁ ମୂର୍ଖ ବନେଇକି କାଲି ପାହାଡ଼ିକି 15 ଦିନ ପାଇଁ ଯୋଗ କରିବାକୁ ପଠାଇ ଦେଇଛି। ସେଇ ଦିନଠୁ ଏଇ ଜଙ୍ଗଲରେ ବସି ମୁଁ ଆରାମସେ ଖାଦ୍ୟ ଖାଉଛି। ଗୁରୁଜୀ, ଖାଦ୍ୟ ଖାଇବାର ତ ମୋତେ ବି ଇଚ୍ଛା ହେଉଛି। କିଛି ବ୍ୟବସ୍ଥା ତ କର ମୋ ପାଇଁ ଟିକେ, ମୋତେ ଜୋରେ ଭୋକ ହେଲାଣି। ହଉ ଚାଲ ମୋ ସାଙ୍ଗରେ, ଆଜି ତତେ ଛେଳି ମାଂସ ଖୁଆଇବି। ଚାଲ, ତୁ ଦେଖିଦେବୁ ମହାମନ୍ତ୍ରୀ ମୋର ଗୋଟିଏ ଆଦେଶରେ ତୋ ପାଇଁ କେତେ ଛେଳି ଆଣିକି ଆସିବ। ତାପରେ ବାଘ ଆଉ ବିଲୁଆ ତାର ଗୁମ୍ଫା ଆଡ଼କୁ ଚାଲିଲେ।
ଆରେ ମହାମନ୍ତ୍ରୀ, ଇଏ ଆମର ମିତ୍ର ଆସିଛନ୍ତି। ଯେତେବେଳେ ମୁଁ କୈଳାସ ପର୍ବତରେ ଯୋଗ କରୁଥିଲି, ଇଏ ବି ମୋ ସାଙ୍ଗରେ ଯୋଗ କରୁଥିଲେ। ଇଏ ଠିକ୍ କହିଛନ୍ତି, ଏଇ ଜଙ୍ଗଲରେ ସଙ୍କଟ ଅଛି, ଆଉ ଆମେ ଦୁଇଜଣ ମିଶି ଏଇ ସଙ୍କଟକୁ ଶେଷ କରିଦେଉ। ତୁ ଯା, ଆମ ଗୁରୁ ଭାଇଙ୍କ ପାଇଁ କିଛି ଖାଦ୍ୟର ବ୍ୟବସ୍ଥା କରିବୁ। ଆଉ ହଁ ଶୁଣିଦେ, ଇଏ ବି ଖାଇବାକୁ ଛେଳି ମାଂସ ହିଁ ପସନ୍ଦ କରନ୍ତି। ଛେଳି ମାଂସ ହିଁ ଆଣିବୁ ଆମ ପାଇଁ। ଆରେ ଭାଇ, ଫାଷ୍ଟରେ ତ ଜଣେ ଥିଲା, ତାପରେ ଏବେ ଆଉ ଜଣେ ଆସିଯାଇଛି। ସେ ଯେଉଁ ଦିନଠୁ ଆସିଛି ଖାଲି କହୁଛି ଛେଳି ମାଂସ ହିଁ ଖାଇବ। ଏମିତି ତ ଆମ ଜଙ୍ଗଲରୁ ଛେଳି ହିଁ ଶେଷ ହେଇଯିବେ। ଜଣା ନାହିଁ ମହାରାଜ କେବେ ଫେରିବେ, ଆଉ କେତେ ଦିନ ଯାଏଁ ଏ ଦୁଇ ଜଣଙ୍କୁ ମୁଁ ସମ୍ଭାଳିବି। ଏ ଜଣ ତ କିଛି କାମ କରୁନାହାନ୍ତି, ଖାଲି ବସି ବସି ଛେଳି ମାଂସ ଖାଉଛନ୍ତି ଆଉ ଶୋଉଛନ୍ତି। ଜଙ୍ଗଲ ଆମର ପୁରା ସତ୍ୟାନାଶ ହେଇଗଲାଣି, ଆଉ ଗୁରୁ ଚେଲା ଆରାମସେ ବସି ଛେଳି ମାଂସ ଖାଉଛନ୍ତି। ଆରେ ଚେଲା ଦେଖିଲୁ, ମୁଁ ଏମିତି ହିଁ ଭୋଜନ କରୁଛି 10 ଦିନ ହେଲା ବସିକି। ବହୁତ ଆରାମ ଲାଗୁଛି ଏଠି ବସି ଖାଇବାକୁ। କିଛି ବି କହ ଗୁରୁଜୀ, ଛେଳିଟି ବହୁତ ଟେଷ୍ଟି ହେଇଥିଲା। ଯଦି ଏମିତି ଛେଳି ମାଂସ ଆମକୁ ଜୀବନ ସାରା ମିଳିବ, ଆମ ଜୀବନଟା ଆରାମରେ କଟିଯିବ। ଆଚ୍ଛା ଗୁରୁଜୀ, ଆପଣ ଏଇ ଜଙ୍ଗଲରେ କେମିତି ଏମିତି ସବୁ କାମ କଲେ, ଟିକେ ଆମକୁ ବି କୁହ। ଆରେ ଚେଲା, ମୁଁ ଏହି ମହାରାଜକୁ କହିଲି, ତୋ କୁଣ୍ଡଳୀରେ ମୃତ୍ୟୁ ଦୋଷ ଅଛି, ଆଉ ତୁ ଏ ପୂର୍ଣ୍ଣିମା ଦିନ ମରିଯିବୁ। ଆଉ ତୁ ଯା, କଳା ପାହାଡ଼ରେ ବସି 15 ଦିନ ଯୋଗ କରିକି ଆସିବୁ, ତାପରେ ତୋ ମୃତ୍ୟୁର ଯୋଗ ସରିଯିବ। ଆଉ ସେଇ ଦିନଠୁ ସେ ଜଙ୍ଗଲ ପାହାଡ଼କୁ ଯାଇଛି ଯୋଗ କରିବାକୁ, ଆଉ ଏଠି ବସିକି ମୁଁ ଖାଉଛି। ଆରେ ଗୁରୁଜୀ, ସେ ମହାରାଜ ଯେବେ କାଳି ପାହାଡ଼ରୁ ଫେରିବ, ଆମେ ତାପରେ କ'ଣ କରିବା? ଆରେ ସେ କଥା ଛାଡ଼ ନା, ସେତେବେଳେ ଆମେ ତା ଉପରେ ଆଉ ଗୋଟେ ନୂଆ ସଙ୍କଟ ପକାଇଦେବା, ଆଉ ତାକୁ ମାସେ ଯାଏଁ ଆଉ କୁଆଡ଼େ ପଠାଇଦେବା। କିନ୍ତୁ ଗୁରୁଜୀ, ମୋତେ ଲାଗୁଛି ଆମର ଏଇ ପ୍ଲାନ୍ ବେଶୀ ଦିନ କାମ କରିବନି। ଆରେ ଛାଡ଼ ନା, ଯେତେ ଦିନ କାମ କରୁଛି କରୁ। ଆମେ ଏବେ ଛେଳି ମାଂସ ବସି ଆରାମସେ ଖାଇବା। ଆଉ ବାଘ ବିଲୁଆଙ୍କୁ ମାଗଣାରେ ବସି ଛେଳି ମାଂସ ମିଳିଲା, ଆଉ ସେ ଆରାମସେ ବସି ତାକୁ ଖାଇଲେ।